ଦୁଇଟା ଭିଉ କରି ଜୁମ୍ ମାରିଦେମି ଯେନ୍ଟା ଖାଲି ଅଛି ପଡ଼ିଶାର କେଲେ ହେଇଛି ଉପରେ ଭାଇଜୀ ଆଉ କାଣା କର ବାବା ଜୁଦୁଛୁ ଏଇଟା କେନା ଇଟା କରୁଁ ବୋଲୁଛୁ ଇ ତ ଟାଇମ୍ ନେଇନ ପଇସା ଭାଗେ ଲୋକ କାଣା କର ମାରିଥିଲା ଯେ ଚା ସାର୍ ଗୁଣ ବୋଲୁଛୁ ଗୋଟେ ଉଠି ଇଟା ଟାଇମ୍ ହେନ ନ କରନ ଟାଇମ୍ ନେଇନ ବୋଲେ ତୁ ପୁଛି ପାରେ କିନ୍ ତୋରା ଗୋଟେ ଘିଚି ଦିଅ ଯେ ସେଟାକେ ମୁଇଁ ଜୁମ୍ କରିକରି ଏଇଟା ଫଟୋ ମାରିଦେମି ଆର୍ ପୁଲିକେ ଓଜନ କରିଦେମା ହଁ ଆଜ୍ଞା ଆର୍ ଏତେ କେସେନ୍ କେନ୍ ଖରା ନେଇ ଘିଚି ପାରବେ ଏଖେନ୍ ଘିଚିବ ଆଜ୍ଞା ଆର୍ ତ ବେଲେ ଲାଗ୍ବା ଘିଚିବା ଏତିକି ଆଉ ଗୋଟେ ଜଣଙ୍କୁ ଡାକି ଦିଅ